ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଜିର ଏହି ଭିଡ଼ିଓଟିରେ ଆମେ ଲସାଗୁ ସମ୍ପର୍କିତ କେତେକ ତଥ୍ୟ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବାରେ ସହଯୋଗ କରିବ। ଆପଣଙ୍କର ବନ୍ଧୁଗଣ ଯଦି କେହି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହୁଅନ୍ତୁ, ତାହେଲେ ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓ ସେୟାର କରନ୍ତୁ ଏବଂ ପ୍ରଥମ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆସନ୍ତୁ କାଳ ବିଳମ୍ବ ନକରି ଲସାଗୁ ସମ୍ପର୍କରେ ଜାଣିବା। ଲସାଗୁ ହେଉଛି ଆପଣଙ୍କର ଲଘିଷ୍ଠ ସାଧାରଣ ଗୁଣନ୍ୟକ। ଗୋସାଗୁରେ ଆପଣଙ୍କର କାହା ଉପରେ ନିର୍ଭର କରେ? ଗୁଣନ୍ୟକ, କିନ୍ତୁ ଏଠାରେ ଆପଣଙ୍କର ଗୁଣିତକ ଉପରେ ନିର୍ଭର କରେ। ଗୁଣିତକ କହିଲେ କ'ଣ ବୁଝିବା? ଦୁଇ। ଦୁଇର ଆପଣଙ୍କର ଗୁଣିତକ କିଏ? ପୁଣିକିଆ ଆପଣମାନେ ଲେଖିଥିବେ ନା ନାହିଁ? ଦୁଇ କିଏ? ଦୁଇ, ଦୁଇ ଦୁଣେ ଚାରି, ତ ଦୁଇ ଚାରି ଛଅ ଆଠ ଦଶ ବାର, ଏଗୁଡ଼ିକ କ'ଣ? ଦୁଇର ଗୁଣିତକ। ଗୁଣିତକ ହେଉଛି ପିଲାମାନେ କୌଣସି ସଂଖ୍ୟାର ଗୁଣିତକ ଯେତେବେଳେ ଆଲୋଚନା କରିଯିବ ତାହା ହେଉଛି ଅସଂଖ୍ୟ, କିନ୍ତୁ ଗୁଣନ୍ୟକ ସୀମିତ। ବୁଝିହେଉଛି ପିଲାମାନେ? ଦିଆହେଇଛି, ଦେଖନ୍ତୁ କ'ଣ ଦିଆହେଇଛି। ଦୁଇ ତିନି ଛଅର ଲସାଗୁ କେମିତି ଆପଣମାନେ କାଢ଼ିବେ? ତ ଆପଣଙ୍କର ଦୁଇର ଗୁଣିତକ କ'ଣ, ତିନିର କ'ଣ, ଛଅର କ'ଣ ରହିଛି ଲେଖିବେ? ଦୁଇ ଚାରି ଛଅ ଆଠ ଦଶ ବାର ଚଉଦ ଏମିତି ରହିଛି, ଅସରନ୍ତି। ସେମିତି ଆପଣଙ୍କର ତିନିର ବି ରହିଛି, ଛଅର ବି ରହିଛି। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କମନ୍ ମଲ୍ଟିପୁଲ୍ କେଉଁଟା, ଅର୍ଥାତ୍ ସାଧାରଣ ଗୁଣିତକ କେଉଁଟା। ସାଧାରଣ ଗୁଣିତକ କହିଲେ ସେହି ଗୁଣିତକ ଗୁଡ଼ିକ ଆପଣଙ୍କର ଉଭୟଠାରେ ଥିବ, ଦୁଇରେ ବି ଥିବ, ତିନିରେ ବି ଥିବ ଏବଂ ଛଅରେ ବି ଥିବ। ତ ଆପଣମାନେ ଦେଖନ୍ତୁ ଛଅ ବାର ଏବଂ ଅଠର ଉଭୟରେ ଅଛି, ଆପଣଙ୍କର ଦୁଇରେ ବି ଅଛି, ତିନିରେ ବି ଅଛି, ଛଅରେ ବି ଅଛି। ତ ବର୍ତ୍ତମାନ ଆମେ ସାଧାରଣ ଗୁଣିତକ ଗୁଡ଼ିକୁ ଲେଖି ସାରିବା ପରେ ଧ୍ୟାନ ଦେବା ଯେ ଲେଖିଥିବା ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରୁ କେଉଁଟା ସାନ। ଆପଣଙ୍କର ଛଅ ସାନ ଲଘିଷ୍ଠ, ତ ତେଣୁ ଆପଣଙ୍କର ଦୁଇ ତିନି ଛଅର ଲସାଗୁ କ'ଣ ହେବ? ଛଅ ହେବ। ବୁଝିହେଉଛି ପିଲାମାନେ? ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ କେସ୍ରେ ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ଦିଆହେଇଛି। ଛଅ ବାର ଚବିଶ ଅଡ଼ଚାଳିଶର ଲସାଗୁ କାଢ଼ିବା। ତ ଏମାନଙ୍କ ଭିତରୁ ଆପଣଙ୍କର ବଡ଼ ସଂଖ୍ୟା କିଏ? ଏମାନଙ୍କ ଭିତରୁ ଆପଣଙ୍କର ସଂଖ୍ୟାଟି ହେଉଛି ଅଡ଼ଚାଳିଶ, ହେଉଛି ବଡ଼ ସଂଖ୍ୟା। ତ ଦେଖନ୍ତୁ ଏଜ୍ ୱି କ୍ୟାନ୍ ସି ସିକ୍ସ ଟ୍ୱେଲ୍ଭ ଟ୍ୱେଣ୍ଟି ଫୋର୍ କ୍ୟାନ୍ ଡିଭାଇଡ଼୍ ଫର୍ଟି ଏଇଟ୍, ସୋ ଫର୍ଟି ଏଇଟ୍ ଇଜ୍ ଦା ଏଲ୍ସିଏମ୍। ଯେଉଁ ଆପଣଙ୍କର ସଂଖ୍ୟା ଦିଆହେଇଛି ନା, ବଡ଼ ସଂଖ୍ୟା କିଏ? ଅଡ଼ଚାଳିଶ। ତ ଆପଣଙ୍କର ଦେଖନ୍ତୁ ଅଡ଼ଚାଳିଶଟା ଛଅ ଦ୍ୱାରା, ବାର ଦ୍ୱାରା, ଚବିଶ ଦ୍ୱାରା କ'ଣ ବିଭାଜ୍ୟ ହୋଇପାରୁଛି, ତେଣୁ ଆପଣଙ୍କର ଏଲ୍ସିଏମ୍ ହେଉଛି ଫର୍ଟି ଏଇଟ୍। ବୁଝିହେଲା? ତୃତୀୟ କେସ୍ରେ କ'ଣ ହୁଏ ପିଲାମାନେ ଦେଖନ୍ତୁ, ଦିଆହେଇଛି ଆପଣଙ୍କ ପାଇଁ ପାଞ୍ଚ ପନ୍ଦର କୋଡ଼ିଏ ତିରିଶ ଦିଆହେଇଛି। ଏମାନଙ୍କ ଭିତରେ ବଡ଼ ସଂଖ୍ୟା କିଏ? ତିରିଶ। କିନ୍ତୁ ତିରିଶଟା ପାଞ୍ଚ ପନ୍ଦର କୋଡ଼ିଏ ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ ନା ପିଲାମାନେ? ଦେଖନ୍ତୁ ପିଲାମାନେ, ତିରିଶଟା ଆପଣଙ୍କର କୋଡ଼ିଏ ଦ୍ୱାରା ବିଭାଜ୍ୟ କି ନୁହେଁ ନା? ଏଇଭଳିଆ କ୍ଷେତ୍ରରେ ଆମେ କ'ଣ କରିବା? ସେଇ ଯେଉଁ ବଡ଼ ସଂଖ୍ୟାଟି ହେଉଛି ତା'ର ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବା। ଦେଖିବା ଯେଉଁ ଗୁଣିତକଟା ଆପଣଙ୍କର ପାଞ୍ଚ ପନ୍ଦର କୋଡ଼ିଏ ଦ୍ୱାରା ବିଭାଜ୍ୟ ହେବ ତାହା ହିଁ ହେବ ଆପଣଙ୍କର ଲସାଗୁ। ଦେଖନ୍ତୁ ତିରିଶର କ'ଣ ହେବ ଗୁଣିତକ? ତିରିଶ ଷାଠିଏ ନବେ। ତ ଷାଠିଏକୁ ଆମେ ପରୀକ୍ଷା କରି ଦେଖିବା, ଷାଠିଏଟା ଆପଣଙ୍କର ଦେଖନ୍ତୁ ପାଞ୍ଚ ପନ୍ଦର କୋଡ଼ିଏ ଦ୍ୱାରା ବିଭାଜ୍ୟ ହୋଇପାରିଛି, ତେଣୁ ଆପଣଙ୍କର ଲସାଗୁ ହେଉଛି ଷାଠିଏ। ବୁଝିହେଉଛି ପିଲାମାନେ? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ପାଇଁ। ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।